ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସ୍ୱାଗତ। ମୁଁ ଆଜି ଜଗନ୍ନାଥଙ୍କ ପାଇଁ ଏକ ଭକ୍ତିପୂତ କବିତା ଲେଖିଛି, ଯାହାକି ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। କବିତାଟିର ଶୀର୍ଷକ ହେଲା ଜଗତର ନାଥ ଜଗନ୍ନାଥଙ୍କର ଚରଣ କୋମଳରେ। ଅଜ୍ଞାନ ଅନ୍ଧାର ଢାଙ୍କିଛି ଆମକୁ, ଭରିଛି ଆମଠି ଅସରନ୍ତି ଭ୍ରାନ୍ତ। ଅବିଦ୍ୟାକୁ ଜଗା ନଷ୍ଟ କରିଥାନ୍ତି, ଯେହେତୁ ସିଏ ଦୟାଳୁ ଅତ୍ୟନ୍ତ। ଜଗନ୍ନାଥଙ୍କ ନାହିଁ ଆଦ୍ୟନ୍ତ, ସିଏ ହିଁ ସାମନ୍ତ, ସିଏ ବି ଅନନ୍ତ। ନିଜ ଯୋଜନା ସେ ନିଜେ ଜାଣନ୍ତି, ବୁଝିବା କଷ୍ଟ ତାଙ୍କର ଚକ୍ରାନ୍ତ। ଜଞ୍ଜାଳରେ ପଡ଼ି ଉବୁଟୁବୁ ହୋଇ ପରିଶେଷରେ ହେଉ ଭାରାକ୍ରାନ୍ତ, ବିପଦରେ ପଡ଼ି ସ୍ମରଣ କରିଲେ କୃପାଳୁ କାଳିଆ ଶୁଣନ୍ତି ତୁରନ୍ତ। ମୃଗ ମରୀଚିକା ପଛରେ ଦୌଡ଼ି ସମସ୍ତେ ହୁଅନ୍ତି ଅତ୍ୟଧିକ କ୍ଳାନ୍ତ, ସେଇ ଚକାଆଖି ଉଦ୍ଧାର କରନ୍ତି ଯେବେ ଆମେ ହେଉ ପଥଭ୍ରାନ୍ତ। ସତର୍କ ଘଣ୍ଟି ସେ ବଜାଇ ଦିଅନ୍ତି ଯେତେବେଳେ ଖସି ପଡ଼େ ଦାନ୍ତ, ଦୁର୍ବଳ ହୁଏ ପାକସ୍ଥଳୀ ଅନ୍ତ, ଶରୀର ହୋଇଯାଏ ରୋଗାକ୍ରାନ୍ତ। ଯେମନ୍ତ କର୍ମ କରିବା ଆମେ, ଫଳ ପ୍ରାପ୍ତି ହେବ ସେମନ୍ତ। ମାୟା ଜାଲରେ ଛନ୍ଦି ହୋଇଗଲେ ନିର୍ବାଣ ପାଇବା କେମନ୍ତ? ଚକାନୟନଙ୍କ କୃପାରୁ ସମଗ୍ର ପ୍ରାଣୀ ଜଗତ ଅଛନ୍ତି ଜୀବନ୍ତ। ମମତ୍ୱ ଆସକ୍ତି ଫଳେଚ୍ଛା ତ୍ୟାଗିଲେ ଦୁଃଖ ଯନ୍ତ୍ରଣାର ହେବ କ୍ଷାନ୍ତ। ସମୟ କାହାକୁ ଅପେକ୍ଷା କରେନି, ଦେଖୁ ଦେଖୁ ହୁଏ ଦେହାନ୍ତ। ମୋ ଘର ମୋ ଦ୍ୱାର କହି ସାରା ଜୀବନ ହେଉ ହନ୍ତସନ୍ତ। ଅନ୍ତିମ ସମୟେ ଜଗାଙ୍କୁ ସୁମରୁ ଯେବେ ଆମେ ହେଉ ତଳି ତଳାନ୍ତ, ଆମ ଡାକ ଶୁଣି ରକ୍ଷା କରିଥାନ୍ତି, ଏମିତି ଅଛି ଅନେକ ଦୃଷ୍ଟାନ୍ତ। ସାଧୁ ସନ୍ଥଙ୍କର ସୁରକ୍ଷା ସକାଶେ ବିନାଶ କରନ୍ତି ପାପୀ ଓ ଦୁର୍ଦ୍ଦାନ୍ତ। ତାଙ୍କ ଛତା ତଳେ ଆଶ୍ରୟ ନେଇ ସମସ୍ତ ଭକ୍ତ ରହନ୍ତି ନିଶ୍ଚିନ୍ତ। ଜଗା ପରି ବନ୍ଧୁ ପିତାମାତା ପାଇ ମଣୁ ନିଜକୁ ଭାଗ୍ୟବନ୍ତ। ଆମ ସମସ୍ତଙ୍କ ହୃଦୟ କନ୍ଦରେ ନିବାସ କରନ୍ତି ଲକ୍ଷ୍ମୀକାନ୍ତ। ଜଗା ପ୍ରତି ଭକ୍ତି ଭାବ ଆବଶ୍ୟକ ନିତାନ୍ତ, ତାଙ୍କ ପାଖେ ରହିଥାନ୍ତି ପ୍ରିୟ ହନୁମନ୍ତ। ଧନ୍ୟବାଦ।